ଦିନ ସନ୍ଧ୍ୟାରେ ଟିକେ ଛଣାଛଣି ନହେଲେ ଜମା ବି ଭଲ ଲାଗେନି। ଆଜି ଯେଉଁ ଷ୍ଟାଇଲରେ ମୁଁ ବୁଟ ଡାଲି ବରାଟି ବନେଇବି, ସେଇଟା ବହୁତ କ୍ରିସ୍ପି ବନିଥାଏ। ସେଥିପାଇଁ ଆମ ଘର ଲୋକଙ୍କୁ ତ ବହୁତ ପସନ୍ଦ। ଏଥିପାଇଁ ମୁଁ ବୁଟ ଡାଲିକୁ 2 ଘଣ୍ଟା ବତୁରେଇ ନେଇଛି। ତାପରେ ତାକୁ ଖଦଡ଼ କରିକି ବିନା ପାଣି ଦେଇକି ବାଟି ଦେଇଛି। ସେଥିରେ ଅଳ୍ପ ଛେଚା ହେଇଥିବା ବହୁତ ସାରା ରସୁଣ, ଭୃସଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, କଳା ଜିରା, ଜିରା, ଆମ୍ବ କଷିଆ ଅଦା, ନର୍ମାଲ ଅଦାର ଛେଚା, ସରୁ ସରୁ କଟା ହେଇଥିବା ପିଆଜ ପକେଇକି ଗୋଳେଇ ନେଲି। ତାପରେ ରିଫାଇନ୍ ତେଲ ଗରମ କରିକି ଯାହା ସବୁ ଗୋଳେଇ ରଖିଥିଲି, ତାକୁ ଲଡୁ ଭଳି ବନେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେଲି। ଦେନ୍ ଏଇ ବଲ୍ ଗୁଡ଼ାକୁ ଦୁଇଟା ପ୍ଲେଟ୍ ମଝିରେ ଚାପିକି ବରା ସେପ୍ ଦେଲି ଆଉ ୟାକୁ ଏଗେନ୍ ଛାଣିଲି। ଏମିତି କରିବା ଦ୍ୱାରା ବରା ଗୁଡ଼ାକ ବହୁତ କ୍ରିସ୍ପି ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣମାନେ ୟାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। Thank you.